ଜୟ ଜଗନ୍ନାଥ। ମୁଁ ସୋନା ବାନାର୍ଜୀ, ଜନତା ଜାଗରଣର ପ୍ରେସିଡେଣ୍ଟ। ଆଜି ମୁଁ ତିଗିଡ଼ିଆ ମେଡ଼ିକାଲ ପାଖରେ ଅଛି ଆଉ ବହୁତ ବଡ଼ ଗୋଟେ ସମସ୍ୟା ଅଛି। ସଦାବେଳେ କହିଛି, ଆଗରୁ ବି ଗୋଟେ ଭିଡ଼ିଓରେ କହିଥିଲି ମୁଁ ଯେ ତିଗିଡ଼ିଆରେ ଗୋଟେ ବଢ଼ିଆ ମେଡ଼ିକାଲଟେ ଅଛି, ଗୋଟେ ରିସର୍ଚ୍ଚ ସେଣ୍ଟର ଅଛି, ଚାଇଲ୍ଡ କେୟାର ଅଛି, କିନ୍ତୁ ସେଠି ଡକ୍ଟର ରହୁନାହାନ୍ତି। ବାରମ୍ବାର ମୁଁ ଏ କଥା କହୁଛି। ଡକ୍ଟର ନ ରହିବା ଯୋଗୁଁ କାହାକୁ ସାପ କାମୁଡ଼ିଲେ ତାର ଏଇଠି ହେଇପାରୁନି, ମାନେ କ'ଣ ଇଲାଜ ହେଇପାରୁନି। ଯଦି କୌଣସି ଛୋଟ ଛୁଆର ପ୍ରୋବ୍ଲେମ୍ ହେଲା, ସେଇଟା ବି ସଲ୍ଭ ହେଇପାରୁନି, ପେଡ଼ିଆଟ୍ରିକ୍ ରହୁନାହାନ୍ତି। ଆଚ୍ଛା, ମଝିରେ ଆ ଭିତରେ ମୋ ପାଖରେ କିଛିଟା କମ୍ପ୍ଲେନ୍ ଆସିଛି। ଗାଁ ଲୋକ କମ୍ପ୍ଲେନ୍ ଦେଉଛନ୍ତି ଯେ ପ୍ରାଇଭେଟ୍ ହସ୍ପିଟାଲ, ମାତ୍ର ଅଳ୍ପ କିଛି ଦୂରରେ ପ୍ରାଇଭେଟ୍ ହସ୍ପିଟାଲ ବହୁତ ସୁନ୍ଦର ଚାଲୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା ଚାଲୁନି। ସେଇଟା କ'ଣ ପାଇଁ, ମୁଁ ବିଧାୟକଙ୍କୁ କହିବି ତା ଉପରେ ଟିକେ ନଜର ଦେବେ। କାହିଁକି ଏଇଠି ଡକ୍ଟର ରହୁନାହାନ୍ତି, ତା ଉପରେ ନଜର ଦେବେ। ଡକ୍ଟର ରହୁନାହାନ୍ତି ନା ଡକ୍ଟରଙ୍କୁ ରହିବା ପାଇଁ ସେତିକି ସୁବିଧା କରାଯାଉ ନାହିଁ? ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରୁଛି, ଡକ୍ଟର ରହୁନାହାନ୍ତି, ଏଇଟା କେମିତି କଥା? ତ ଯେଉଁମାନେ ଗରିବ ଲୋକ, ଯେଉଁମାନେ ପ୍ରାଇଭେଟକୁ ଅଫୋର୍ଡ କରିପାରିବେନି, ତାହେଲେ ସେମାନଙ୍କର ଛୁଆ ହଉ, ପିଲା ହଉ, ବାପା ହଉ, ମା ହଉ, ସେମାନେ କ'ଣ ତାଙ୍କ ଜୀବନ ଚାଲିଯିବ? ଆଶାକର୍ମୀମାନଙ୍କୁ ଏଇ ଖବର ବି ଆସୁଛି, ଆଶାକର୍ମୀମାନଙ୍କୁ ଗାଁ ଗାଁରେ ପଇସା ଦିଆଯାଉଛି ପ୍ରାଇଭେଟରେ ନେଇଯିବା ପାଇଁ। ଆପଣମାନେ କେତେ ଦୂର ବିଚାର କରିଛନ୍ତି, ମୁଁ କହିପାରିବିନି, କିନ୍ତୁ ମାନ୍ୟବର ବିଧାୟକଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ଆ ଉପରେ ଟିକେ ଦେଖନ୍ତୁ। ଏତେ ସୁନ୍ଦର ଗୋଟେ ମେଡ଼ିକାଲ, ସେଇଟା ଚାଲୁନି, ସେଠି ଡକ୍ଟର ରହୁନାହାନ୍ତି, ଏଇଟା ଅସମ୍ଭବ କଥା। ତେଣୁକରି ଆପଣ ୟା ଉପରେ ନଜର ଦେଲେ ବହୁତ ଭଲ ହୁଅନ୍ତା। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଏହାପରେ ମୁଁ ନିଜେ ଯିବି ତଦନ୍ତ କରିବାକୁ। ଯେହେତୁ ଏତେ କମ୍ପ୍ଲେନ୍ ଆସିଛି, ଜନତା ଜାଗରଣ ତରଫରୁ ମୁଁ ନିଜେ ଯିବି ତଦନ୍ତ କରିବା ପାଇଁ, ଦେଖିବି କ'ଣ ପ୍ରୋବ୍ଲେମ୍ ହେଉଛି। ତା ଆଗରୁ ବେଟର୍ ହେବ ଆପଣ ଏଇ ପ୍ରୋବ୍ଲେମ୍କୁ ସଲ୍ଭ କରନ୍ତୁ, ଗ୍ରାମବାସୀ ଉପକୃତ ହୁଅନ୍ତୁ। ଧନ୍ୟବାଦ।